କରୋନା ସଂକ୍ରମଣର ଦ୍ୱିତୀୟ ଲହର ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଆଂଶିକ ତାଲାବନ୍ଦ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଥିବା ବେଳେ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ ବଳବତ୍ତର ରଖାଯାଇଛି। ଏହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକ୍ଡାଉନ୍ର ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ହୋଇଛି। ଏହି ସଟ୍ଡାଉନ୍ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲାଗୁ କରାଯାଇଥିଲେ ବି ବିଶେଷ କରି ବାଲେଶ୍ୱର, ନୀଳଗିରି, ସର ଓ ଜଳେଶ୍ୱର ପ୍ରଭୃତି 4ଗୋଟି ସହରାଞ୍ଚଳ ସମେତ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ବି ଏହା ଅନୁଭୂତ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରଥମ ଲହର କରୋନା କାଳର ସପ୍ତାହାନ୍ତ ସଟ୍ଡାଉନ୍ ଭଳି ଦ୍ୱିତୀୟ ଲହରରେ ଏହା ବିଶେଷ ପ୍ରଭାବିତ ହେଉନଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମେ ପ୍ରଥମେ ଏହି କଟକଣା ଲାଗୁ ହୋଇଥିବା ବେଳେ ଜନସାଧାରଣ ଯେଭଳି ଗୁରୁତ୍ୱ ଦେଉଥିଲେ ତାହା ଏବେ ଦେଖିବାକୁ ମିଳୁନାହିଁ। ଏହା ବ୍ୟତୀତ ଲକ୍ଡାଉନ୍ କଟକଣା କୋହଳ ହେବା ପରେ ଲୋକେ ଆଉ ସଟ୍ଡାଉନ୍ କଟକଣାକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ସପ୍ତାହାନ୍ତ ସଟ୍ଡାଉନ୍ରେ ଦୋକାନ ବଜାର ବନ୍ଦ ରହିଥିଲେ ବି ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ଲୋକେ ନିଃସଙ୍କୋଚରେ ସହର ରାସ୍ତାରେ ଯାନବାହନ ଚଳାଇ ବୁଲାବୁଲି କରିଥିଲେ। ଏପରିକି ଶାଖା ରାସ୍ତା ପାର୍ଶ୍ୱ ଦୋକାନୀ ବି ଛକଛାକରେ ଜିନିଷପତ୍ର ବିକ୍ରି କରୁଥିବା ପରିଲକ୍ଷିତ ହୋଇଛି। କେବଳ ରାସ୍ତାରେ ପୋଲିସ ଗାଡ଼ି ଯିବାବେଳେ ବାହାରେ ବୁଲୁଥିବା ଲୋକେ ଟିକେ ସତର୍କ ହୋଇଯାଉଥିଲେ, ମାତ୍ର ଯାନବାହନରେ ଯାଉଥିବା ଲୋକଙ୍କ ଅବସ୍ଥା ଦେଖିଲେ ସପ୍ତାହାନ୍ତ ସଟ୍ଡାଉନ୍ର କଟକଣା ଶୂନ ବୋଲି ପ୍ରମାଣିତ ହୋଇଥିଲା। ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବରୁ ସହର ରାସ୍ତାରେ ଏକାଧିକ ପେଟ୍ରୋଲିଂ ଗାଡ଼ି ଟହଲ ମାରିବା ସହ ଏଥିରେ ଥିବା ପୋଲିସ ଲୋକଙ୍କୁ ଗୋଳାଗୁଳି କରୁଥିଲା। ସେହିଭଳି ରାସ୍ତାର ବିଭିନ୍ନ ଛକରେ ନିୟୋଜିତ ପୋଲିସ ଟିମ୍ ଅମାନିଆଙ୍କୁ ଅଟକାଇ କୈଫତ ତଲବ ସହ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ ଓ ଗାଡ଼ି ମଧ୍ୟ ସିଜ୍ କରୁଥିଲେ। ମାତ୍ର ଜୁଲାଇ ମାସର ସପ୍ତାହାନ୍ତ ସଟ୍ଡାଉନ୍ରେ ସେଭଳି କିଛି ଦେଖିବାକୁ ମିଳୁନାହିଁ, ଫଳରେ ବାଲେଶ୍ୱର ସହର ରାସ୍ତାରେ ଲୋକେ ନିର୍ଦ୍ୱନ୍ଦ୍ୱରେ ଯାତାୟତ କରୁଛନ୍ତି। ତେବେ ସହର ପାଖାପାଖି ପଞ୍ଚାୟତ ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ର ଚିହ୍ନ ବର୍ଣ୍ଣନ ଥିବା ଭଳି ଦେଖାଯାଇଛି। ଅଧିକାଂଶ ଦୋକାନର ସଟର ଅଧା ଖୋଲା ରଖି ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରୁଥିବା ବେଳେ ଛକମାନଙ୍କରେ ଲୋକେ ତାସ୍ ପାଲିର ଆସର ମଧ୍ୟ ଜମାଇ ଦେଇଥିଲେ। କେତେବେଳେ କେମିତି ସ୍ଥାନୀୟ ଥାନା ବା ଫାଣ୍ଡି ପୋଲିସ ଗାଡ଼ି ଆସିଲେ ଲୋକେ ଟିକେ ସଜାଗ ହୋଇଯାଉଥିଲେ, ପରବର୍ତ୍ତୀ ସମୟରେ ପୁଣି ଖୋଲାମେଲା ସ୍ଥିତି ଦେଖିବାକୁ ମିଳିଥିଲା। ମଡ୍ ଉପରେ ତାଲାବନ୍ଦ ଭଳି ସପ୍ତାହାନ୍ତ ସଟ୍ଡାଉନ୍ରେ ବି ସାହାଣମେଳା ସ୍ଥିତି ଲକ୍ଷ୍ୟ କରାଯାଇଥିଲା।